ଯାଇଛି ଶହ ଶହ ଲିଟର ପାଣି। ବାଇକ୍ରେ ବି ବୁହା ହୋଇଛି ଟ୍ୟାଙ୍କର ପାଣି। ଟ୍ରେକରେ ବି ଯାଇଛି ଶହ ଶହ ଲିଟର। ଏମିତି ଲୁନା ବାଇକ୍ ଓ ଟ୍ରେକରେ ଯାଇଛି ମୋଟ 2000 ଲିଟର ପାଣି। ଆଶ୍ଚର୍ଯ୍ୟ ଲାଗୁଛି ନା, କିନ୍ତୁ ସରକାରୀ ଦସ୍ତାବିଜରେ ଏମିତି କିଛି ତଥ୍ୟ ସାମ୍ନାକୁ ଆସିଛି ଯାହା ବଡ ଘୋଟାଲାକୁ ସାମ୍ନାକୁ ଆଣିଛି। ଏବେ ନଜର ପକାଇବା ପୁରା ଘଟଣା ଉପରେ। ପୁରୀ ଡେଲାଙ୍ଗ ବ୍ଲକର ଅନେକ ଅଞ୍ଚଳରେ ପାନୀୟ ଜଳର ଘୋର ଅଭାବ ରହିଛି। ସରକାର ଗାଁ ଗାଁକୁ ଓଭରହେଡ୍ ଟ୍ୟାଙ୍କ କିମ୍ବା ଟ୍ୟାଙ୍କର ଗାଡ଼ି ଯୋଗେ ପିଇବା ପାଣି ଯୋଗାଇବା ପାଇଁ ବ୍ୟବସ୍ଥା କରିଛନ୍ତି। ଏବେ ଦେଖିବା ଘୋଟାଲା ହୋଇଛି କେଉଁଠି। ଡେଲାଙ୍ଗ ବ୍ଲକରେ 2012, 2013, 2014, 2015 ମସିହାରେ ଗାଁ ଗାଁକୁ ପାନୀୟ ଜଳ ଯୋଗାଣରେ କେତେ ଅର୍ଥ ଖର୍ଚ୍ଚ ହୋଇଛି ତାହାର ତଥ୍ୟ ମାଗିଥିଲେ ସୂଚନା ଅଧିକାର କର୍ମୀ। 2012 ମସିହାରେ ଡେଲାଙ୍ଗର ବିଭିନ୍ନ ଗାଁକୁ 2000 ଲିଟର ପିଇବା ପାଣି ବଣ୍ଟନ କରାଯାଇ 2,48,750 ଟଙ୍କା ବିଲ୍ କରାଯାଇଛି। ଏହି ତଥ୍ୟରୁ ସାମ୍ନାକୁ ଆସିଲା ମହା ଘୋଟାଲା। ଗାଡି ନମ୍ବର OR134886। ଏ ଗାଡି ନମ୍ବର ଏକ ଲୁନାର, ତାହା ପୁଣି 1997। ପ୍ରଶ୍ନ, ଏ ଲୁନାରେ ଶହ ଶହ ଲିଟର ପାଣି ଗଲା କେମିତି? ଇଏ ଆଉ ଏକ ଗାଡି, ନମ୍ବର ହେଉଛି OR302695। ଗାଡି ହେଉଛି ହିରୋ ହୋଣ୍ଡା ସୁପର ସ୍ପ୍ଲେଣ୍ଡର। ବାଇକ୍ରେ କିଏ ନେଲା ପାଣି ଆଉ କେମିତି ଗଲା? OR05B4507। ଏ ହେଉଛି ଟ୍ରେକର ନମ୍ବର। ଏକ ଯାତ୍ରୀବାହୀ ଟ୍ରେକରେ ଶହ ଶହ ଲିଟର ପାଣି ଗଲା କିଭଳି? ତଥ୍ୟ ମୋତେ ମିଳିଲା ଯେ ଗାଡ଼ି ନମ୍ବର ମୋତେ ତଥ୍ୟ ଦେଲେ ଦେବାଦୁ, ସେ ଗାଡ଼ି ନମ୍ବର ଚେକ୍ କରିବାରୁ ମୋତେ ମିଳିଲା ଲୁନା ସ୍କୁଟର ଏବଂ ବାଇକ୍ ଏବଂ ଯାତ୍ରୀବାହୀ ଗାଡ଼ିରେ ପାଣି ଉହା ହୋଇ 2,00,000+ ଏଭ୍ରିଥିଙ୍ଗ ମାନେ ହରିଲୁଟ କରିଛନ୍ତି ଟଙ୍କା। ଏବଂ ଏଥିରେ ସମ୍ପୃଷ୍ଟ ଜେଇ ଏବଂ ପଞ୍ଚାୟତ କାର୍ଯ୍ୟ ଅଧିକାରୀ ଏବଂ ସମସ୍ତେ ରହିକରି ମିଳିମିଶି କାର୍ଯ୍ୟ କରିଛନ୍ତି। ଏ ଟଙ୍କା ହରିଲୁଟ କରିଛନ୍ତି। ଏହାକୁ ଭିଜିଲାନ୍ସ ତଦନ୍ତ କରାଯାଉ। ଡେଲାଙ୍ଗ ବ୍ଲକରେ ଏମିତି ଆହୁରି ଦୁର୍ନୀତି ଅଧିକ ପଦାକୁ ଆସିବ ବୋଲି ମୋର ବିଶ୍ୱାସ ରହିଛି। ପାଣି ଟଙ୍କା ଖାଇଥିବା ଲୋକଙ୍କ ବିରୋଧରେ ହେବ କି କାର୍ଯ୍ୟାନୁଷ୍ଠାନ? ଏହାର ବିଧିବଦ୍ଧ ତଦନ୍ତ କରି ଏମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ଡେଲାଙ୍ଗ ଅଞ୍ଚଳବାସୀ। ଟ୍ୟାଙ୍କର ମାଧ୍ୟମରେ ପାଣି ଦେବାର ବ୍ୟବସ୍ଥା କରାଯାଇଛି। ଏମିତି ଅଫିସରମାନେ ତାଙ୍କର ପାଣି ଦେବାରେ ଅସୁବିଧା କରିବାରୁ ଆମେ ସୂଚନା ଅଧିକାର ମାଧ୍ୟମରେ ଜାଣିବାକୁ ଚାହିଁଲୁ ଯେ କେତେବେଳେ କେତେ ଲିଟର ଦିଆହେଉଛି, କେତେ ଗାଡ଼ିରେ ଦିଆହେଉଛି। ଆମେ ଗୋଟେ ତଥ୍ୟ ମାଗିଥିଲୁ, ତଥ୍ୟରୁ ପାଇଲୁ ଯେ 8-10 ଗାଡ଼ିରେ ଆସୁଛି, ଟ୍ୟାଙ୍କରରେ ବଣ୍ଟା ହେଉଛି 2000 ଲିଟର ଲେଖେଁ। କିନ୍ତୁ ଦେଖିଲା ବେଳକୁ ସେ ଯେଉଁ ନମ୍ବର ଗୁଡ଼ାକ ଦେଇଛନ୍ତି ସେଥିରୁ 5-6 ନମ୍ବର ହେଉଛି ବାଇକ୍, ସ୍କୁଟର, ସ୍କୁଟି, ଏଇ ଲୁନା। ଏଇଥିରେ କେମିତି 2000 ଲିଟର ପାଣି ଲୋକମାନଙ୍କୁ ଦିଆହେଉଛି? ପାଖାପାଖି 5-6 ଲକ୍ଷ ଟଙ୍କା ଘୋଟାଲା କରାଯାଇଛି। ତ ଏଇ ଲୁନା ସ୍କୁଟର ଏଇସବୁ ଜିନିଷରେ ଯେଉଁ ବଣ୍ଟା ଯାଇଛି ଏଇଟା ନିହାତି ଭାବେ ଜଣାପଡ଼ୁଛି ଯେ ଏହା ଭିତରେ ଘୋଟାଲା ହେଇଛି। ତ ଏହାର ମୁଁ ଡେଲାଙ୍ଗ ଟ୍ୱିଟର କ୍ଲବ ତରଫରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରୁଛି। ଆମକୁ ଯେଉଁ ଦୁର୍ନୀତି ହେଉଛି, ଦୁର୍ନୀତି ସେମାନେ କରୁଛନ୍ତି, ସେମାନଙ୍କୁ ଅଧିକ ତାଙ୍କ ଉପରେ ସରକାର ହସ୍ତକ୍ଷେପ କରନ୍ତୁ, ପାଣିଟା ଲୋକଙ୍କ ଠିକରେ ପହଞ୍ଚନ୍ତୁ, ଟ୍ୟାଙ୍କର ମଧ୍ୟ ପହଞ୍ଚନ୍ତୁ। ଡେଲାଙ୍ଗର ଧାନକେରା, ଅଭୟମୁଖୀ, ଇନ୍ଦିପୁର, ଶ୍ରୀ ପୁରୁଷୋତ୍ତମପୁରରେ ଉତ୍କଟ ପାନୀୟ ସମସ୍ୟା। ହେଲେ ପାଣି ପାଇଁ ଆସୁଥିବା ଟଙ୍କାକୁ ଖାଇଯାଇଛନ୍ତି ଠିକାଦାର ପ୍ରଶାସନିକ ଅଧିକାରୀ। ପୁରୀ ଜିଲ୍ଲା ଡେଲାଙ୍ଗରୁ ଦୁର୍ଗା ମାଧବ ପରିଡ଼ାଙ୍କ ରିପୋର୍ଟ, ଡର୍କ ଷ୍ଟଟିନ୍।